ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟିଏ ନୂଆ ଶବ୍ଦ। ଏହି ନୂଆ ଶବ୍ଦଟି ହେଉଛି ABSCOND, ଆବସ୍କଣ୍ଡ। ଆବସ୍କଣ୍ଡ ଶବ୍ଦର ଅର୍ଥ ହେଲା ଫେରାର ହୋଇଯିବା ବା ଲୁଚି ପଳାଇବା, ଗୁପ୍ତ ଭାବେ ପଳାଇଯିବା। ଯେପରିକି ପୋଲିସ ବା ଆଇନ ଠାରୁ ବଞ୍ଚିବା ପାଇଁ ଯେତେବେଳେ କେହି ଅପରାଧ କରି ଧରା ନ ଦେବା ପାଇଁ ଲୁଚି ପଳାଏ, ନଚେତ୍ ଚୋରା ବାଟରେ ପଳାଇବା, କାହାକୁ ନ ଜଣାଇ ହଠାତ୍ କୌଣସି ସ୍ଥାନ ଛାଡ଼ି ଚାଲିଯିବା, ତାହାକୁ ଆମେ କହିବା ଆବସ୍କଣ୍ଡ। ଆସନ୍ତୁ ଉଦାହରଣ ମାଧ୍ୟମରେ ୱାର୍ଡଟିକୁ ସରଳ ଭାବରେ ବୁଝିନେବା। The thief absconded from the city, ମାନେ ଚୋରଟି ସହରରୁ ଗୁପ୍ତ ଭାବେ ପଳାଇଗଲା। ଏଠାରେ ଥିଫ୍ ଶବ୍ଦର ଅର୍ଥ ହେଲା ଚୋର, ଆବସ୍କଣ୍ଡେଡ୍ ଶବ୍ଦର ଅର୍ଥ ହେଲା ଗୁପ୍ତ ଭାବେ ପଳାଇଗଲା, ସିଟି ଶବ୍ଦର ଅର୍ଥ ହେଲା ସହର। ଦ୍ୱିତୀୟ ଉଦାହରଣଟି ହେଉଛି He absconded to avoid arrest, ମାନେ ଗିରଫରୁ ବଞ୍ଚିବା ପାଇଁ ସେ ପଳାଇଗଲା। ଏଠାରେ ଆବସ୍କଣ୍ଡେଡ୍ ଶବ୍ଦର ଅର୍ଥ ହେଲା ପଳାଇଗଲା, ଆରେଷ୍ଟ ଶବ୍ଦର ଅର୍ଥ ହେଲା ଗିରଫ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।